କୌଣସି ମୀମାଂସା ହଉନି। ଯାହା ହଉ ଆଜି ପ୍ରଥମ କରି ବସିଥିବା ସାଙ୍ଗରେ ଏ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ବସିଥିବାରୁ ଆଜି ସେ ମୀମାଂସା ଦେଖିଥିବାକୁ ତାଙ୍କୁ ଧନ୍ୟବାଦ ଜଣାଉଛି। ଯାହା ହଉ ମୁଁ ବେଶୀ ଅଭିଭାଷଣ ମଞ୍ଚ ନୁହେଁ, ଏଟା ମୁଁ ଦେଖୁଥିଲି ଏଇ ପାରିପାର୍ଶ୍ୱିକ ପରିସ୍ଥିତି। ଆମେ କାର୍ତ୍ତିକ ସହିତ ଆମେ ଆଲୋଚନା ଭୁବନଦା ଆମର କମଳାନ ସାର୍, ପ୍ରମୋଦ ସାର୍, ଅନ୍ୟାନ୍ୟ ଯେଉଁ ମଞ୍ଚ ଆସନ ଅତିଥି, ଆପଣ ଯେଉଁ ଆୟୋଜନ କରିଥିବା ଆମର ଏଇ ଦେବସ୍ୱିନୀ ମାନେ ଆମର ଦୁର୍ଗା ଦେବୀର ସମସ୍ତ ଆୟୋଜନ ସମସ୍ତ କାର୍ଯ୍ୟକର୍ତ୍ତାକୁ ମୁଁ ଧନ୍ୟବାଦ। ଏମିତି ଗୋଟେ ପଡ଼ିଆକୁ ଯେଉଁ ଖେଳ କରିପାରିଛନ୍ତି ତାଙ୍କୁ ତ ଧନ୍ୟବାଦ ଦେବାଟା, କାରଣ ଏ ପରିସ୍ଥିତି ଆମେ ବହୁତ ଜାଗାରେ ଖେଳୁଥିଲୁ, ଆମେ ବି ବହୁତ ଜାଗାରେ ଖେଳିଛୁ, କିନ୍ତୁ ଭୋଗରାଇରେ ଗୋଟେ ହେଉଛି ଅସୁବିଧା ହେଉଛି ବନ୍ଧ ଏପଟି ଖେଳ ପଡ଼ିଆର ଅଭାବ ବହୁତ। ସେଥିପାଇଁ ଏବେ କାର୍ତ୍ତିକ ବାବୁ ଯେଉଁ ପ୍ରସ୍ତାବ ଦେଉଥିଲେ ଏଇଠି ଗୋଟେ ପାଖରେ କୋଉଠି ଜାଗା ଅଛି ଦୋଡ଼ପଳ ଆଉ ଆମର ନିଜାମପୁର ଆଉ ବାରଦା ମଝିରେ ଯେଉଁ ଖେଳ ପଡ଼ିଆ ଅଛି, ଏବେ ସରକାର ଜବରଦଖଲ ସିଷ୍ଟମ ଆଉ ନାହିଁ, ବୋଲ୍ଡରରେ ଚାଲିବ। ଯୋଉଠି ବି ଯିଏ ଜବରଦଖଲ କରିଛି ଆଜି ସରକାରଙ୍କ ନୀତି ନିୟମ ଅନୁସାରେ ଆପଣ ଦୟାକରି ମୁଁ ସମସ୍ତଙ୍କୁ ନିବେଦନ କରେ ରାଜନୈତିକ ଉର୍ଦ୍ଧ୍ୱରେ ସମଷ୍ଟିଗତ କାର୍ଯ୍ୟରେ ଆପଣମାନେ କୌଣସି ଜବରଦଖଲ କରିପାରିବେ ନା। ଏଇଟା ଆଇନଗତ ବିଧାନସଭାରେ ପାସ୍ ହେଇଛି, କୌଣସି ଲୋକ ଜବରଦଖଲ କରିପାରିବେ ନାହିଁ। ସେଥିପାଇଁ ଆପଣମାନଙ୍କୁ ନିବେଦନ କରିବି ଏଠିକାର ସରପଞ୍ଚ ଯିଏ ବି ଅଛନ୍ତି ଏବଂ ଯେଉଁମାନେ ଉପସ୍ଥିତ, ଯେଉଁମାନେ ଏ ପଞ୍ଚାୟତକୁ ଯେଉଁମାନେ ପରିଚାଳନା କରୁଛନ୍ତି, ପୂର୍ବତନ ସରପଞ୍ଚ ପ୍ରମୋଦ ବାବୁ ଅଛନ୍ତି, କାର୍ତ୍ତିକ ବାବୁ ଅଛନ୍ତି, ଯେଉଁମାନେ ସମସ୍ତେ ଅଛନ୍ତି ସମସ୍ତଙ୍କୁ ନିବେଦନ କରିବି ଖେଳ ପଡ଼ିଆଟା ହେଉଛି ଆମର ଭବିଷ୍ୟତ। ଯଦି ଖେଳ ପଡ଼ିଆଟି ଥିବ, ଆଜି ସାଂସଦ ମହୋତ୍ସବ ହେଉଥିଲା, ପ୍ରତ୍ୟେକ ଜୋନ୍ ସ୍ତରୀୟ ହେଉଥିଲା, କିନ୍ତୁ ଜୋନ୍ ସ୍ତରୀୟ ଖେଳରେ ଆମେ ଖେଳ କରିପାରିଲୁ ଯେହେତୁ ଖେଳ ପଡ଼ିଆର ଅଭାବ ଥିଲା। ସେଥିପାଇଁ ଏଇ ଖେଳ ମହୋତ୍ସବ ଯେଉଁ ସାଂସଦର ଖେଳ ମହୋତ୍ସବ ଆମେ ସୁଦୂର ଜଳେଶ୍ୱରପୁର ଖେଳ ପଡ଼ିଆରେ ଆମେ କରିଥିଲୁ। ସେଥିପାଇଁ ଆଜି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପିଲାମାନେ ଖେଳନ୍ତୁ ଏବଂ ଦେଶର ନାଁକୁ ଉପରକୁ ଉଠାନ୍ତୁ। ସେଥିପାଇଁ ଏ ଖେଳ ପଡ଼ିଆର ଆବଶ୍ୟକତା ଏଇଥିପାଇଁ ଅଛି ନିଶ୍ଚିତ ଭାବରେ। ସେଥିପାଇଁ ମୋର ସହଯୋଗ କାର୍ତ୍ତିକ ଯେଉଁ କଥା କହିଲେ ଏ ସହଯୋଗ ନିଶ୍ଚିତ। ଜବରଦଖଲ ସିଷ୍ଟମ ନାହିଁ, ଯେଉଁମାନେ ବି ଘେରିକି ପେରିଫେରିରେ ଅଛନ୍ତି ଆପଣମାନେ ଲେଖିକି ଦିଅନ୍ତୁ। ଆମେ ନିଶ୍ଚିତ ଭାବରେ ଏ ସରକାରଙ୍କ ଉପରେ ମୋର ଭରସା ଅଛି। ଏ ସରକାର ପାତରଅନ୍ତର ନୀତିଠୁ ଉର୍ଦ୍ଧ୍ୱରେ ରହି ସମଷ୍ଟିଗତ କାର୍ଯ୍ୟ ଯେଉଁମାନଙ୍କ ଦ୍ୱାରା ଏ ବାରଦା ଦୋଡ଼ପଳ ପଞ୍ଚାୟତ ନୁହେଁ, ଟୋଟାଲି ସମଗ୍ର ଭୋଗରାଇର ବନ୍ଧ ଏପିଟି ଯେଉଁ ଲୋକମାନେ ଅଛନ୍ତି ଖେଳ ହଉଛି ଆଜିକା ଡେଟ୍ରେ ପାଖରେ ବି ଆଜି ନହେଲେ କାଲି ଏଠି ଗୋଟେ ଆମର ବ୍ଲକ ନିଶ୍ଚିତ ଭାବରେ ହେବ, ଏଇଟା ନିଃସନ୍ଦେହ ଅଛି, ସନ୍ଦେହ